ଆମ ଗାଁରେ ଧର କାହାକୁ ଦିଆଯିବ ଗାଈ ଉପରେ ଆତ୍ମକାହାଣୀ କି ବାତ୍ୟା ଦେଖିଥିବାର ଗୋଟେ ଦୃଶ୍ୟ ଲେଖ ଇଏ ସାଙ୍ଗେ ସାଙ୍ଗେ ବର୍ଣ୍ଣନା କରି କହିବ ଏତେ ସୁନ୍ଦର ଭାବରେ ଇଏ ଦେଖୁଛି ଆମକୁ ଭାରି ଭଲ ଲାଗୁଛି ଆଜି ତ ପୁରା ସରିଗଲା କଥା ଇଏ କ'ଣ କରିଛି ଯାଇକି ସେ ଯୋଉ କୋଭିଡ ହସ୍ପିଟାଲ ଦୁଆର ମୁହଁରେ ଠିଆ ହେଇକି ସେଠି ଜଗିଛି ରୋଗୀ ଆଇଲେ ତାଙ୍କୁ କୁଣ୍ଡେଇକି ଆସିବ ଏଗୁଡ଼ା କଥା ଧରିକି ଆମେ କଥାଟା କହୁଛୁ ଶୁଣୁ ତ ମୁଁ ସେଇ କଥାଟି କହୁଥିଲି ଯେ ଏଇ ଫାଇଲିନ ଦେଖିଲା ମୁଁ ରାତିରେ କ'ଣ ଯାଇକି ବସିଛି ପବନ ଆଇଲା ଗୋଟେ ହାତୀ ପାଡ଼ିଲା ଭଳିଆ ଚାରି ପାଞ୍ଚ ଦିନ ଗୋଟେ ଗଛ ପତ୍ର ପଡିଗଲା ଆମେ ଦୋକାନ ତଳ ପଟେ ଯାଇ ଖୋଜିଲୁ ଖାଇବା ନାଗି ମିଳିଲା ନାହିଁ ପାଣିରେ ଏଣ୍ଟେ ଅଣ୍ଟେ ଅଣ୍ଟେ ପାଣି ଜୀବନରେ ଗୋଟେ ଇତିହାସ ଲେଖା ହବ ଗୋଟେ କରୋନା ହେଇଛି ଆମ ପଞ୍ଚାୟତ ବ୍ଲକ ଗୋଟେ ପର୍ଯ୍ୟନ୍ତ ବାହାରି ନାହିଁ ଏକ୍ସକ୍ୟୁଜ୍ ମି ଯାହା କହିବି ସତ କହିବି ସିଜନ୍ 3